ଆମ ପ୍ରସ୍ତୁତି କରି ଚୋରାରେ ବିକ୍ରି କରୁଥିବା ବେଳେ ଆସିକା ପୁଲିସର ଅଚାନକ ଚଢ଼ାଉ। ସୂଚନା ପ୍ରକାରେ ପୁଲିସ ଆଜି ପାକଲାପୁଲି ଏରବୋଲା ବସା ଝଗଡ଼େଇ ଆଇବି ଏରବୋଲା ବସାରେ ଚଢ଼ାଉ କରି 11 ଜଣଙ୍କୁ ଗିରଫ। ସୂଚନା ପ୍ରକାରେ ବିଭିନ୍ନ ଏରବୋଲା ବସା ଗୁଡ଼ିକରେ ପ୍ରତିଦିନ ଚୋରାରେ ମଦ ପ୍ରସ୍ତୁତି ହୋଇ ଚୋରାରେ ବିକ୍ରି ହେଉଥିବାର ସୂଚନା ପୁଲିସକୁ ମିଳିଥିଲା। ଏହାପରେ ପୁଲିସ ଅଚାନକ ଚଢ଼ାଉ କରି ପୁରୁଷ ଏବଂ ମହିଳାମାନଙ୍କୁ ଗିରଫ କରି କୋର୍ଟ ଚାଳନା କରିଥିବାର ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ଆସ୍କାରୁ ଶକ୍ତି ପ୍ରସାଦ କର, KTV ନ୍ୟୁଜ।